କେତେ ବର୍ଷ ହେଲା ଏଇ ଯୋଉ ଠାକୁରଙ୍କ କାମ ଚାଲିଛି? 30 ବର୍ଷ ହେଲା 30 ବର୍ଷ? ତମ ପୂର୍ବରୁ ଆଉ ତମ ବାପା ସବୁ କରୁଥିଲେ? ବାପା କରୁଥିଲେ, ଜେଜେ କରୁଥିଲେ, ତାଙ୍କ ଜେଜେ କରୁଥିଲେ। 30 ବର୍ଷ? କୋଉଠି କୋଉଠି ସବୁ ଗଢା ହେଇଛି? ନରୁଆରେ ଗଢ଼ା ହେଉଛି, ଜଗତସିଂହପୁରରେ ଗଢ଼ା ହେଉଛି, ବୋରିକିନାରେ ଗଢ଼ା ହେଉଛି, ବାଲିକୁଦାରେ ଗଢ଼ା ହେଉଛି। ଖାଲି ଜଗତସିଂହପୁର ନା ଜଗତସିଂହପୁର ବାହାରକୁ ବି? ଜଗତସିଂହପୁର ବାହାରୁ ଆନ୍ଧ୍ର, କାକନାଡା, କୋଲକାତା, ସୋଲପେଟା, ତାଡ଼ା, ତିରୁପତି। ଗୋଟେ ଗୋଟେ ଜାଗାରେ ମୁଁ ଜାଣିଛି କମ୍ପିଟିସନ ହୁଏ, ମୂର୍ତ୍ତି ଗଢ଼ିବା ପାଇଁ କମ୍ପିଟିସନ ହୁଏ। କମ୍ପିଟିସନ ତ ଆମର ପାରାଦୀପରେ ହେଉଛି ବିଶ୍ୱକର୍ମା। ସେ କମ୍ପିଟିସନରେ ଭାଗ ନେଇଛି? ଭାଗ ନେଇଛି। ବାପି ସର୍କଲ। ଭାଗ ନେଇଛି ପ୍ରଥମ ନା ଦ୍ୱିତୀୟ କ'ଣ? ନାଇଁ, ଦ୍ୱିତୀୟ ସ୍ଥାନ ବାପି ସର୍କଲ। କେତେ ମିସ୍ତ୍ରୀ କାମ କରୁଥିଲେ? ମିସ୍ତ୍ରୀ ସେଠି ଆମର 8-10ଟା ମିସ୍ତ୍ରୀ ଯାଆନ୍ତି। 10 ଜଣ ଭିତରେ ତମେ ଦ୍ୱିତୀୟ ହେଇଛ? ହଁ। କେମିତି କ'ଣ ଆଧିରେ ପଇସା ପତ୍ର ମିଳେ? ପଇସା ପତ୍ର ଯାହା ସାମରିକ ହିସାବରେ ମିଳୁଛି ଆଉ। ସଂସାର ଚଳୁଛି? ଭଲରେ ଚଳୁଛି? ହଁ, ମାନେ କେବଳ ମୂର୍ତ୍ତି ଗଢ଼ିକି ହିଁ ସଂସାର ଚାଲିଛି? ହଁ। ନା ଆଉ କିଛି ନାଇଁ, ସଂସ୍ଥା ଅଛି? ମୂର୍ତ୍ତି ଗଢ଼ି। ଏଠି କ'ଣ କୋଉ ମୂର୍ତ୍ତି ଗଢ଼ା ହେଉଛି? ଏଠି କାଳୀ ମୂର୍ତ୍ତି ଗଢ଼ା ହେଉଛି। କେତେ ବର୍ଷ ଧରି କାଳୀ ମୂର୍ତ୍ତି ଗଢ଼ିଲେଣି? ପୁରାଣରେ ବହୁତ ଦିନ ହେଇଗଲାଣି। ପୂର୍ବରୁ କିଏ କରୁଥିଲେ? ଅଜା କରୁଥିଲେ, ତାପରେ ବାପା କରୁଥିଲେ, ତାପରେ ଆମେ କରୁଛୁ। ନା ଆମେ ଯାହା ଜାଣିଛୁ ତମ ବାପା କରୁଥିଲେ। ନାଇଁ, ଅଜା ବି କରୁଥିଲେ। ପୁରାଣରେ ଗଢ଼ିଥିଲେ? ପୁରାଣରେ, ହଁ। ପୁରାଣଟା କେତେ ବର୍ଷ ହବ କାଳୀ ପୂଜା? କାଳୀ ପୂଜା ହାରାହାରି 60 ବର୍ଷ ପାଖାପାଖି। 60 ବର୍ଷ ହବ? ଆଉ କ'ଣ କ'ଣ ମୂର୍ତ୍ତିରେ ଗଢ଼ା ହୁଏ? କାଳୀ ମୂର୍ତ୍ତିରେ କାଳୀ ମୂର୍ତ୍ତି ହୁଏ, ଶିବ ହୁଏ, ଚଣ୍ଡୀ ଚାମୁଣ୍ଡା ହୁଏ, ବିଲୁଆ ହୁଏ। ବିଲୁଆ କାହିଁ? ବିଲୁଆ ବିଲୁଆ ମାନେ ଜଣେ ମା କାଳୀ ମଶାଣିରେ? ହଁ, ଶ୍ମଶାନରେ ଯାଇଥିଲେ। ସେଠି ବିଲୁଆ ତାଙ୍କର ଯେଉଁ ମୁଣ୍ଡମାଳାର ଯେଉଁ ରକ୍ତ ବହୁଥିଲା ତାକୁ। ସେଟା ତମେ ଦେଖିବ ପୁରା ମୂର୍ତ୍ତିରେ ଦେଖିବ? ହଁ, ହଁ। ଆଉ କ'ଣ ମୂର୍ତ୍ତିରେ କ'ଣ ସବୁ ଗଢ଼ା ହେଉଛି? କାଳୀ ମୂର୍ତ୍ତି ବ୍ୟତୀତ ଆଉ କ'ଣ ଗଢ଼ା ହେଉଛି? ଦୁର୍ଗା ମୂର୍ତ୍ତି ଗଢ଼ା ହେଉଛି, ଗଣେଶ ମୂର୍ତ୍ତି ଗଢ଼ା ହେଉଛି, ବିଶ୍ୱକର୍ମା ଗଢ଼ା ହେଉଛି। ଆଉ ଏତେ ମୂର୍ତ୍ତି ଭିତରେ କୋଉଟା ତମକୁ ଭଲ ଲାଗେ? ଦୁର୍ଗା ମୂର୍ତ୍ତି ଯା ଭଲ ଲାଗେ। କାହିଁ ଭଲ ଲାଗେ? ଦୁର୍ଗା ମୂର୍ତ୍ତି ସେ ହେଉଛି କ'ଣ ମାନେ ତାର କ'ଣ ଏକ୍ସଟ୍ରା କ'ଣ? ଏକ୍ସଟ୍ରା ବୋଇଲେ କ'ଣ, ତାଙ୍କର ବହୁତ ଗୁଡ଼ା ମୂର୍ତ୍ତି ରହୁଛି। ଆଚ୍ଛା, ଲକ୍ଷ୍ମୀ ସରସ୍ୱତୀ ରହୁଛନ୍ତି, ଗଣେଶ କାର୍ତ୍ତିକ ରହୁଛନ୍ତି। ଓହୋ, ଅଧିକ ମୂର୍ତ୍ତି ଗଢ଼ିବାକୁ ପଡ଼େ? ହଁ। ଆଚ୍ଛା। କିନ୍ତୁ ମା କାଳୀଙ୍କ ମାନେ ମୂର୍ତ୍ତିରେ କେବଳ ଶିବ, ଶିବ, ଚଣ୍ଡୀ ଚାମୁଣ୍ଡା ରହନ୍ତି। ମା ଦୁର୍ଗାଙ୍କର ଗଣେଶ କାର୍ତ୍ତିକ ରହିବ, ଲକ୍ଷ୍ମୀ ସରସ୍ୱତୀ ରହିବ। ଦୁର୍ଗା ମୂର୍ତ୍ତିରେ ଭଲ ଲାଗେ? ହଁ। ଆଉ କିଛି କରନି, କେବଳ ମୂର୍ତ୍ତି? ଖାଲି ମୂର୍ତ୍ତି। ପାନ କେଜା ଦିନକୁ ଖିଆ? ପାନ 2-4ଟା ଖିଆ। ପାନ ନ ଖାଇଲେ ହବନି? ନାଇଁ, ପାନ ନ ଖାଇଲେ ବି ଚଳିବ। ପାନଟା ଖାଲି ଟିକେ? ହଁ, ସାମରିକ ହିସାବରେ। ଆଚ୍ଛା। ପାନ ଆଉ ଘରେ ବାପା ଖାଉଥିଲେ? ବାପା ଖାଆନ୍ତି? ନା, ବାପା ଖାଆନ୍ତି। ଜେଜେବାପା? ଜେଜେବାପା ବି ଖାଆନ୍ତିନି। ତମଠୁ ପାନ ଆରମ୍ଭ? ଆମଠୁ। କିନ୍ତୁ ମୂର୍ତ୍ତି ଗଢ଼ିବାଟା